ଗୁଣପୁର ଓକିଲଗୁଡ଼ା ପଥର ଦାନାରେ ବିସ୍ଫୋରଣ ଘଟି ତିନି ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଛି। କର୍ଷଟି ବେଆଇନ ଭାବେ ଚାଲୁଥିବା ଜଣାପଡ଼ିବା ପରେ ଜିଲ୍ଲା ପ୍ରଶାସନ ଘଟଣାର ତଦନ୍ତ ଆରମ୍ଭ କରିଛି। କ୍ରସର ଅପରେଟରଙ୍କୁ ପୋଲିସ ଗିରଫ କରିଥିବା ବେଳେ ଏହାର ମାଲିକ ଫେରାର ଅଛି। ଅନ୍ୟପକ୍ଷରେ ସ୍ଥାନୀୟ ତହସିଲଦାର, ରାଜସ୍ୱ ନିରୀକ୍ଷକ ସହକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କୁ ଅବଗତ କରାଇଥିବା ଜଣାପଡ଼ିଛି। ଦୀର୍ଘ 20 ବର୍ଷ ଧରି ବିନା ଅନୁମତି ଏବଂ ପରିବେଶ ମଞ୍ଜୁରୀରେ ଏଠାରେ ପଥର ଖାଦାନ ବିସ୍ଫୋରଣ କିପରି ଚାଲୁଥିଲା, ପ୍ରଶାସନ ଏବଂ ପୋଲିସ ଏହା ସହିତ ଜଙ୍ଗଲ ପରିବେଶ ବିଭାଗ କିପରି ଚୁପଚାପ ବସି ରହିଥିଲେ ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।